ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ହଁ, କାର୍ତ୍ତିକ ମାସ ପଳେଇଲାନି, କିନ୍ତୁ ମାର୍ଗଶିରରେ ବି ଆମେ କରିକି ଖାଇପାରିବା। ମାର୍ଗଶିର ମାସ ଗୁରୁବାର ଆସୁଛି। ତ ମୁଁ ଟିକେ ଲେଟ୍ ପୋଷ୍ଟ ହେଇଗଲା, ସେଥିପାଇଁ ସରି। ତ ଆଜି ହବିଷ ଡାଲମା ପ୍ରସ୍ତୁତି ପାଇଁ ଯାହା ସବୁ ମୁଁ କାଟିକି ରଖିଛି ପରିବା, ତାହା ଦେଖିପାରୁଥିବେ। କଞ୍ଚା କଦଳୀ, ସାରୁ ତ ମେନ୍ ପରିବା। କନ୍ଦମୂଳ ଥିଲେ ଆପଣ ପକାଇ ପାରିବେ। ମୁଁ ଏଥିରେ କଖାରୁ, ପାଣି କଖାରୁ, ଅମୃତଭଣ୍ଡା ପକାଇଛି। ତାପରେ ମୁଗ ଡାଲି, ଦେଶୀ ମୁଗ ଡାଲି, ଘର ମୁଗ ଡାଲି। ଏଇଟା ଭଜା ହେଇକି ସେଇଟା ମୁଁ ଭିଜେଇକି ଧୋଇକି ରଖିଦେଇଥିଲି। ଗୋଟେ ପାଣି ହାଣ୍ଡି ବସେଇଦେବେ, ଗୋଟେ ମୋଟା ପଟ୍ ନେବେ, ସେଇଟା ସିଝିବ ବହୁତ ସମୟ। କି ଆପଣ ଚାହିଁଲେ ପ୍ରେସରରେ କରିପାରିବେ, କିନ୍ତୁ ହାଣ୍ଡିରେ କଲେ କି ଡିସ୍ରେ କଲେ, ଖୋଲା ଜାଗାରେ ସେଇଟା ଭଲ ବାସ୍ନା ହୁଏ। ତାକୁ ଆମେ ବସେଇଦେବା। ତାକୁ ଫୁଟିଲା ପରେ ଏମିତି ଯେଉଁ ହ୍ୱାଇଟ୍ କଲର୍ ଫେଣ ରକମ ଆସିବ, ସେଇଟାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ସେଇଟା ଭଲ ନୁହଁ ଦେହ ପାଇଁ। ତ ଡାଲି ଟିକେ ସିଝି, ମାନେ ଡାଲିଟା ଫୁଟିଲା ପରେ ତାପରେ ଆମେ ପରିବା ଗୁଡ଼ାକ, ଏଗୁଡ଼ା ସିଝିବାକୁ ଟାଇମ୍ ଲାଗିବ, ଅମୃତଭଣ୍ଡା ଅଛି ଯେହେତୁ। ତ ଆମେ ସେ ପରିବା ସବୁ ପକାଇଦେବା। ପକାଇ ଦେଇକି, ଲୁଣ ଦେଇକି ତାକୁ ବେଶୀ ଘାଣ୍ଟିବେନି। ଥରେ ମାନେ ଦେଇକି ତାକୁ ସିମ୍ରେ ମାନେ ବସେଇଦେବେ ଗୋଳେଇକି। ତା ଭିତରେ ଆମେ ପ୍ରସ୍ତୁତ କରିଦେବା ନଡ଼ିଆ କୋରା। ତ ନିହାତି ଏଥିରେ ଦରକାର। ନଡ଼ିଆ ଆମେ କୋରିକି ରଖିଦେବା। ଜିରା ଲଙ୍କା ଗୁଣ୍ଡ କରିକି ରଖିଦେବା। ଜିରା ଲଙ୍କା ଗୁଣ୍ଡ ମାନେ ଫ୍ରେଶ୍ ଏମିତି କଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ରହିଥିବା ଜିରା ଲଙ୍କା ଗୁଣ୍ଡ ଏତେ ବାସ୍ନା ଆସେ ନା। ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ ଅଳ୍ପ କରିକି ଟିକେ ଭାଜି ଦେଇକି ଗୁଣ୍ଡ କରିଦେବା ଫ୍ରେଶ୍ରେ। ତାପରେ ଆମେ ମଝିରେ ମଝିରେ ଚେକ୍ କରୁଥିବା ଖାଲି, ଜଣା ପଡ଼ିଯିବ। ଡାଲି ଫୁଟିଲେ ମାନେ ସେଇଟା ଜଣା ପଡ଼ିଯାଏ। ଉପରକୁ ପରିବା, ଡାଲି ଦେଖିକି ଆମେ ଜାଣିପାରୁଥିବା କେତେ ପରସେଣ୍ଟ ସିଝିଲା। ତାପରେ ଡାଲି ସିଝି ଆସିଲା ବେଳକୁ 80% ପରିବା, ତା ଦେହରେ ଆମେ ଅଦା ଯେଉଁ କୋରିକି ରଖିଥିବା, ଅଦା ଛେଚା ଆଉ ନଡ଼ିଆ କୋରା ଆଉ ଓଉ। ଓଉ ତ ମେନ୍, ମାନେ ଖଟା ପାଇଁ ଟିକେ ଦେବା। ତା ଦେହରେ ଯଦି ଆପଣ ମାନେ ଜିରା ଲଙ୍କା ଗୁଣ୍ଡଟା ପଛରେ ଦେବେ। ତଡ଼କା ଏଥିରେ ଦିଆ ହୁଏନି ହବିଷ ଡାଲମାରେ। ଆପଣ ଚାହିଁଲେ ଘିଅ, ଜିରା ମାନେ ଛୁଙ୍କ ଦେଇପାରିବେ। ମୁଁ ଏଇଟା ଦେଇନି। ତାପରେ ଆପଣ କିଛି ସମୟ ଘୋରେଇକି ରଖିଦେଲା ପରେ ଟିକେ ଟେଷ୍ଟ, ମାନେ ଏବେ ଦେଖିଦେବା ପରିବା ଗୁଡ଼ା କେତେ ପରିମାଣ ସିଝିଛି। ତାପରେ ପୁରା ସିଝି ଆସିଲାଣି ପରିବା ଗୁଡ଼ାକ। ତା ଦେହରେ ଆମେ ଗୁଆ ଘିଅ, ଗୁଆ ଘିଅର ବାସ୍ନା ତ ଏଥିରେ ମେନ୍। ଗୁଆ ଘିଅ ଆଉ ଯେଉଁ କରି ରଖିଥିବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଅଳ୍ପ ନଡ଼ିଆ କୋରା ପକାଇକି ତାକୁ ଆମେ ଘୋରେଇକି ରଖିଦେବା। ପୁରା ରେଡ଼ି ହେଇଗଲା ଆମର ହବିଷ ଡାଲମା। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। କାର୍ତ୍ତିକ ମାସରେ ତ ଏମିତି ହୁଏ ଡାଲମା। ଆଉ ମୁଁ କରିକି ଦେଖିଛି। ଦେଖିବେ, ଏମିତି ଏଇ ଟାଇପ୍ର ତିଆରି କରିବେ, କେମିତି ଟେଷ୍ଟ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତା ଉପରେ ଟିକେ ଗୁଆ ଘିଅ, ନଡ଼ିଆ କୋରା ଆମେ ଦେଇଦେବା। ତାପରେ ଗରମ ଭାତ, ଅରୁଆ ଭାତରେ ଆମେ ସର୍ଭ କରିବା। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।